ମୁଁ ଆପଣଙ୍କ ଆଗରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିବି। ବଡ଼ଚଣାବାସୀଙ୍କୁ ଭୂଆଁ ବୁଲାଇବା ପାଇଁ ଅତୀତରେ ଯେଉଁ ଉଦ୍ୟମ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ କରିଛନ୍ତି, ଦୀର୍ଘ ବର୍ଷ ଧରି ଭୂଆଁ ବୁଲାଇ ସାରିଲା ପରେ ବଡ଼ଚଣାବାସୀ ତାଙ୍କର ଷଡ଼ଯନ୍ତ୍ର ଠିକଣା ଢଙ୍ଗରେ ଗଲା ନିର୍ବାଚନରେ ବୁଝିପାରିଛନ୍ତି। ଏବେ ନିଜର ଭାବମୂର୍ତ୍ତିକୁ ବଞ୍ଚାଇବା ପାଇଁ ଲୋକଙ୍କ ପାଖରେ ନୂଆ ଢଙ୍ଗରେ ନିଜକୁ ଉପସ୍ଥାପିତ କରିବା ପାଇଁ ଏବେ ନୂଆ ନାଟକ ରଚନା ଆରମ୍ଭ କରିଛନ୍ତି। ଆପଣ ଦେଖିବେ ଏଇ କେତେଦିନ ଧରି ବିଜୁ ଜନତା ଦଳର କିଛି ସମର୍ଥକ ଚଟିଘରଠାରେ ଗୋଟେ ଗଳି ପୋଲର ଦାବିରେ ଧାରଣାରେ ବସିଛନ୍ତି। ମାନ୍ୟବର ବିଧାୟକ ମଧ୍ୟ ବୋଧହୁଏ ଗଲାକାଲି ସେଠାକୁ ଯାଇଥିଲେ, କିଛି ମନ୍ତବ୍ୟ ଦେଇଛନ୍ତି କରିଦେବା ପାଇଁ, ମୁଁ ଭିଡ଼ିଓରେ ଦେଖୁଥିଲି। ମୋର କିଛି ପ୍ରଶ୍ନ ବିଜୁ ଜନତା ଦଳର ଛତିଆ ପଞ୍ଚାୟତର ଭାଇମାନେ ଯେଉଁମାନେ ଧାରଣାରେ ବସିଛନ୍ତି, 2000 ମସିହାରୁ ଆପଣଙ୍କର 2000 ମସିହାରେ ଫେବୃଆରୀ 2000 ମସିହାରେ ଫୋର୍ଲେନିଂ କାମ ଆରମ୍ଭ ହେଲା। ଚାରିଥାକିଆ ରାସ୍ତା ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ବାଜପେୟୀ ସ୍ୱର୍ଣ୍ଣ ଚତୁର୍ଭୁଜ କଲେ, ସେତେବେଳେ ସେହି ପ୍ରକ୍ରିୟାରେ ଏଠି ଚାରିଥାକିଆ ରାସ୍ତା ଆରମ୍ଭ ହେଲା ଏବଂ ଫେବୃଆରୀ ମାସ 2000 ମସିହାର ଫେବୃଆରୀ ମାସରେ କାମ ଆରମ୍ଭ ହେଲା। ଜୁନ୍ 20 2003 କାମ ସରିଲା ଏବଂ ସେ କାମ ସଞ୍ଚାଳନ କରିବା ପାଇଁ ଠିକାଦାର ସଂସ୍ଥା ଥିଲା KMC। ସେତେବେଳେ ରାଜ୍ୟର ପ୍ରଭାବଶାଳୀ ମନ୍ତ୍ରୀ ଭାବରେ, ଜିଲ୍ଲାର ଏକମାତ୍ର ମନ୍ତ୍ରୀ ଭାବରେ ଅମର ପ୍ରସାଦ ଶତପଥୀ ବଡ଼ଚଣାର ପ୍ରତିନିଧିତ୍ୱ କରୁଥିଲେ ଏବଂ KMCକୁ ଆଣି ଛତିଆରେ ତାର ଠିକା ସଂସ୍ଥାର ଅଫିସ୍ ଖୋଲି ସିଧାସଳଖ ପରିଚାଳନା କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 2011ରୁ କାମ ଆରମ୍ଭ ହେଲା 6 ଲେନିଂ ଏବଂ କାମ 910 ଦିନର ଅବଧିରେ ସରିବା ପାଇଁ ବ୍ୟବସ୍ଥା ହୋଇଥିଲା। ସମୟ ଡେରି ହେଲା, କାମ ସାରି ଠିକା ସଂସ୍ଥା SJPL ସହବନ୍ଧିତ ହୋଇଥିବା ସଂସ୍ଥା RKD, ଯିଏକି କାମର ଦାୟିତ୍ୱ ନେଇଥିଲା, ସେ 2018 ଶେଷ ଭାଗ କି 2019ରେ ତା'ର କାମ ଶେଷ କରି ଏଠୁ ଗଲା ଏବଂ ପୁରା ପ୍ରକରଣକୁ ମଧ୍ୟ ସହଯୋଗ କରୁଥିଲେ, ପରିଚାଳନା କରୁଥିଲେ ସେ ବିଧାୟକ ଅମର ପ୍ରସାଦ ଶତପଥୀ। ମୋର କେତୋଟି ପ୍ରଶ୍ନ ଆପଣଙ୍କର ମନେଥିବ, 4 ଲେନ୍ ଯେତେବେଳେ ରାସ୍ତା ଚାରିଥାକିଆ ରାସ୍ତା ହେଲା, ନେଳିଆ ଛକରେ ପୋଲ ନଥିଲା, ଭେହିକୁଲାର ଅଣ୍ଡରପାସ୍ ନଥିଲା, ବନ୍ଦାଳ ଛକରେ ଭେହିକୁଲାର ଅଣ୍ଡରପାସ୍ ନଥିଲା, କଡ଼େଇ ଛକରେ ଭେହିକୁଲାର ଅଣ୍ଡରପାସ୍ ନଥିଲା, ଏ ସବୁ ପ୍ରକରଣରେ ଆଉ ଗୋଟିଏ ଗଳି ପୋଲ ହେବାର ଅସୁବିଧା ନଥିଲା। ଆନ୍ତରିକତା ନଥାଇ କେବଳ ଲୋକମାନଙ୍କ ପାଖରେ କୁମ୍ଭୀର କାନ୍ଦଣା କାନ୍ଦି, ଆନ୍ତରିକତା ନଥାଇ କେବଳ ଲୋକମାନଙ୍କ ପାଖରେ କୁମ୍ଭୀର କାନ୍ଦଣା କାନ୍ଦି ନିଜକୁ ବଞ୍ଚାଇବା ପାଇଁ ଇଏ ହେଉଛି ବିଧାୟକଙ୍କର ଉଦ୍ୟମ। ଗଲା ବିଧାନସଭାରେ ଛତିଆ, ନେଳିଆ, ସୋଲର, ଚମ୍ପାପୁର ଏ ସବୁ ପଞ୍ଚାୟତରେ ତାଙ୍କର ଯେଉଁ ବିପର୍ଯ୍ୟୟ, ସେ ବିପର୍ଯ୍ୟୟକୁ ନିଜକୁ ବଞ୍ଚାଇବା ପାଇଁ, ନିଜର ଭାବମୂର୍ତ୍ତି ସଜାଡ଼ିବା ପାଇଁ ଏ ପ୍ରହସନ ଆରମ୍ଭ କରିଛନ୍ତି। ଅମର ପ୍ରସାଦ ଶତପଥୀ ସେତେବେଳେ 2000 ମସିହାରେ ମନ୍ତ୍ରୀ ଥିଲେ, ଚାରିଥାକିଆ ରାସ୍ତା ଆରମ୍ଭ ହେଲା, ସେତେବେଳେ ସେ କଲେ ନାହିଁ। 2009 ମେ 16ରେ ସେ NCP ଦଳର ବିଧାୟକ ହେଲେ, ଏଠି ବିଧାୟକ ଦଳର ନେତା ଥିଲେ NCP ଦଳର, ସେହି ସମୟରେ ତାଙ୍କର ସରକାର ମଧ୍ୟ କେନ୍ଦ୍ରରେ ଥିଲା, ଗୋଟିଏ ମଧ୍ୟ ଚିଠି ଦେଇନାହାନ୍ତି ଚଟି ଘରରେ ଗଳି ପୋଲ କରିବା ପାଇଁ। ଏଠି ବିଧାୟକ ଦଳର ନେତା, ସେଠି ତାଙ୍କ ଦଳର ନେତା ଶରଦ ପାୱାର ପ୍ରଭାବଶାଳୀ ମନ୍ତ୍ରୀ, ତାଙ୍କ ଦଳର ସରକାର ମଧ୍ୟ ଚାଲିଥିଲା, ଗୋଟିଏ ଚିଠି ମଧ୍ୟ ଦେଇନାହାନ୍ତି ଏଠି ଗଳି ପୋଲ କରିବା ପାଇଁ। ହଁ, ମୁଁ ଦେଖୁଥିଲି ମାନ୍ୟବର ଜିଲ୍ଲାପାଳଙ୍କୁ ଦିଆଯାଇଥିବା ତାଙ୍କର ଦାବିପତ୍ରରେ ସେ ଉଲ୍ଲେଖ କରିଛନ୍ତି କେଉଁ କେଉଁ କଥାକୁ, ସେ ଉଲ୍ଲେଖ କରିଛନ୍ତି ସଞ୍ଜୟ ସକ୍ସେନାଙ୍କର ଗୋଟେ ଚିଠି ବିଷୟରେ, 13011 ଯେଉଁ ଚିଠି, ସଞ୍ଜୟ ସକ୍ସେନାଙ୍କର ଚିଠି, ସେ ଚିଠିକି
ସେ ଉଲ୍ଲେଖ କରିଛନ୍ତି ଏବଂ ସେଥିରେ ସେ 13011-P.GRO-OD-1905-2013 ଏ ଚିଠି ଆଜିର ଭାରତୀୟ ଜନତା ପାର୍ଟିର ନେତା ତତ୍କାଳୀନ ସାଂସଦ ମୋହନ ଜେନାଙ୍କ ଚିଠିର ଉତ୍ତର ମୁଁ ଦେଖୁଥିଲି କିଛି ନେତୃତ୍ୱ ଲେଖିଛନ୍ତି ବିଧାୟକ ଅମର ପ୍ରସାଦ ଶତପଥୀ ରୀତା ତରେଇ ଶର୍ମିଷ୍ଠା ସେଟ୍ଟୀଙ୍କର ବାରମ୍ବାର ଉଦ୍ୟମକୁ କେନ୍ଦ୍ର ସରକାର ବା ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ବେପରୁଆ ମନୋଭାବ ସେ ନିଷ୍ପତ୍ତିକି ଚାପି ଦେଇଛି ଗୋଟିଏ ବି ଚିଠି ଠିକଣା ଢଙ୍ଗରେ ନା ବିଧାୟକ ଅମର ପ୍ରସାଦ ଶତପଥୀ ଦେଇଛନ୍ତି ରୀତା ତରେଇ ଦେଇଛନ୍ତି ନା ଶର୍ମିଷ୍ଠା ସେଟ୍ଟୀ କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ସର୍ଫେସ୍ ଟ୍ରାନ୍ସପୋର୍ଟ ମନ୍ତ୍ରୀଙ୍କୁ ଦେଇଛନ୍ତି ନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଦାବି ରଖିଛନ୍ତି ଆପଣଙ୍କର ମନେଥିବ ନିର୍ବାଚନର ଦେଢ଼ ବର୍ଷ ପୂର୍ବରୁ ବିଧାନସଭା ନିର୍ବାଚନ ଦେଢ଼ ବର୍ଷ ପୂର୍ବରୁ ଧର୍ମାନନ୍ଦ ଷଡ଼ଙ୍ଗୀ ଆରଓ ଥିଲେ ରାଜ୍ୟ ଏନ୍ଏଚ୍ଆଇର ମୁଖ୍ୟ ଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ ଯେତେବେଳେ ଆମେ ଦାବି ରଖିଲୁ ବଡ଼ଚଣା ଗଳିପୋଲ ବଡ଼ଚଣାର ଭେହିକୁଲାର ଅଣ୍ଡରପାସ୍ ଶିଖରପୁର ଏବଂ ଗୋପାଳପୁର ସହିତ ମୁଁ ମଧ୍ୟ ସେତେବେଳେ ଧର୍ମାନନ୍ଦ ଷଡ଼ଙ୍ଗୀ ମହୋଦୟଙ୍କୁ ଚଟିଘର ପାଖରେ ରଖିଥିଲି ସହଯୋଗ ମାଗିଥିଲୁ ଆମେ ସ୍ଥାନୀୟ ପ୍ରତିନିଧିମାନଙ୍କର ସେତେବେଳେ ଆମର ଯିଏ ବର୍ତ୍ତମାନ ପଞ୍ଚାୟତର ନେତୃତ୍ୱ ନେଉଛନ୍ତି ରମେଶ ପୃଷ୍ଟି ସେମାନଙ୍କର ସହଯୋଗ ମାଗିବା ପାଇଁ ଆବେଦନପତ୍ର ଆପ୍ଲିକେସନ୍ ତାଙ୍କୁ ଦେଇଥିଲେ ମଧ୍ୟ ପଞ୍ଚାୟତ ପ୍ରତିନିଧିମାନଙ୍କର ସହଯୋଗ ମିଳିନଥିଲା ବଡ଼ଚଣାରେ ସମସ୍ତଙ୍କର ସହଯୋଗ ମିଳିଥିଲା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ୟମ ବ୍ୟକ୍ତିଗତ ମାର୍ଗଦର୍ଶନରେ ଆଜି ପୋଲ ଛିଡ଼ା ହେଇଛି ସମସ୍ତେ ଦେଖିଥିବେ ଅସମ୍ଭବ ମନେ ହେଉଥିବା କାମ ସମ୍ଭବ ହୋଇପାରିଛି କେବଳ ରାଜନୈତିକ ଇଚ୍ଛାଶକ୍ତି ବଳରେ ମୋର ପ୍ରଶ୍ନ ବିଧାୟକ ମହୋଦୟଙ୍କୁ ରାଜ୍ୟରେ ମନ୍ତ୍ରୀ ଥିଲେ ଜିଲ୍ଲାର ଏକମାତ୍ର ମନ୍ତ୍ରୀ ଥିଲେ 2000 ମସିହାରେ ଚାରିଥାକିଆ ରାସ୍ତା ସେତେବେଳେ ହେଲା ନା ତୁମେ ଚଟିଘର ପାଇଁ ନା ଆପଣ ଚଟିଘର ପାଇଁ ସେତେବେଳକୁ କିଛି ପ୍ରସ୍ତାବ ଦେଇଛନ୍ତି ନା ଉଦ୍ୟମ କରିଛନ୍ତି 2009 ମେ 16ରୁ 2012 ଜୁନ୍ 7 ପର୍ଯ୍ୟନ୍ତ ଆପଣ ବିଧାୟକ ଦଳର ନେତା ଏନ୍ସିପି ଦଳରେ ଥିଲେ ଯେତେବେଳେ କି କେନ୍ଦ୍ର ସରକାର ଆପଣଙ୍କର ଚାଲିଥିଲା କେନ୍ଦ୍ର ସରକାର ଥିଲା ନା ସେତେବେଳେ କେନ୍ଦ୍ରରେ ଉଦ୍ୟମ କରିଛନ୍ତି ନା ଏଣ୍ଟାୟାର ବିଧାୟକତ୍ୱ କାଳରେ ଚଟିଘରରେ ପୋଲ କରିବା ପାଇଁ ଆପଣ କେଉଁଠି ଠିକଣା ଫୋରମ୍ରେ ଉଦ୍ୟମ କରିଛନ୍ତି ଯଦି କେଉଁଠି ଉଦ୍ୟମ କରିଛନ୍ତି ସାର୍ବଜନୀନ କରନ୍ତୁ ଆଜି ବି ହଁ ଏହା ନିଶ୍ଚିତ ସେଠି ଦୁର୍ଘଟଣାରେ ଜୀବନ ଯାଉଛି ଆମେ ସମସ୍ତେ ମର୍ମାହତ ସେ ଜାଗାରେ ବାରମ୍ବାର ଦୁର୍ଘଟଣା ଘଟି ଅନେକ ଧନ ଜୀବନହାନି ଘଟୁଛି ଜୀବନହାନି ଘଟୁଛି ଏଥିରେ ଆମେ ସମସ୍ତେ ଦୁଃଖିତ ସେମାନଙ୍କ ପରିବାରବର୍ଗ ପ୍ରତି ଆମର ସମବେଦନା ଆମେ ଜଣାଉଛୁ ସହାନୁଭୂତି ଜଣାଉଛୁ ଏକଥା ମଧ୍ୟ ସ୍ଥିର କରିଦେବାକୁ ଚାହୁଁଛୁ ପୋଲ ହେବାର ସମ୍ଭାବନା ପୋଲ ହେବାର ଯେଉଁ ସମ୍ଭାବନା ଥିଲା ଆମେ ପୋଲକୁ ଆଜି ସଫଳ ରୂପାୟନ କରିପାରିଥାନ୍ତେ ବଡ଼ଚଣା ପୋଲ ସହିତ ଯଦି ଠିକଣା ଢଙ୍ଗରେ ସେତେବେଳେ ସହଯୋଗ ମିଳିଥାନ୍ତା ଠିକଣା ସହଯୋଗ ମିଳିଲା ନାହିଁ ଆଜି ମଧ୍ୟ ତାଙ୍କୁ ଆହ୍ୱାନ କରୁଛୁ ବିକାଶ କ୍ଷେତ୍ରରେ ପ୍ରହସନ ନ କରି ସହଯୋଗ କରନ୍ତୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା ଆମେ କରିଛୁ ଯଦି ସେଠାରେ କୌଣସି ପ୍ରକାର ଜାତୀୟ ରାଜପଥ ଦ୍ୱାରା କାର୍ଯ୍ୟକ୍ରମ ହୋଇପାରିବ ତାହେଲେ ସେ ଆଲୋଚନା ଭିତ୍ତିରେ ଜାତୀୟ ରାଜପଥ ପ୍ରାଧିକରଣକୁ ନିର୍ଦ୍ଦେଶ ମଧ୍ୟ ଦେବେ ଏକଥା ମଧ୍ୟ କହିଛନ୍ତି ଠିକଣା ଢଙ୍ଗରେ ସେଠି ହ୍ୱାଟ୍ ବେଷ୍ଟ ୱି କ୍ୟାନ୍ ଡୁ ୱିଲ୍ ଡୁ ଏକଥା ସେ କହିଛନ୍ତି ଯାହା ସର୍ବୋତ୍କୃଷ୍ଟ ହୋଇପାରିବ ତାହା କରାଯିବ କିନ୍ତୁ ମୋର ନିବେଦନ ବିଧାୟକ ମହୋଦୟଙ୍କୁ ପ୍ରହସନ ଛାଡ଼ି ଡ୍ରାମା ଛାଡ଼ି ସହଯୋଗ କରନ୍ତୁ କେନ୍ଦ୍ର ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଠିକଣା ଢଙ୍ଗରେ ତାଙ୍କର ଆବେଦନପତ୍ର ଦିଅନ୍ତୁ ନିଶ୍ଚିତ ଭାବରେ ଯାହା ସର୍ବୋତ୍କୃଷ୍ଟ ତାହା ସେଠି ଲୋକମାନଙ୍କର ସୁବିଧା ପାଇଁ ହୋଇପାରିବ ନଈରେ ହଜେଇ ପୋଖରୀରେ ଖୋଜିଲେ କ'ଣ ହୋଇପାରିବେ ଏଇ କଥା ମୁଁ ଶେଷରେ କହିବି ଏ ଆବେଦନ ପତ୍ରରେ ଅନେକ ଭୁଲ ତଥ୍ୟ ଜିଲ୍ଲାପାଳ ମହୋଦୟଙ୍କୁ ଯେଉଁ ମାନେ ଧାରଣାରେ ବସିଛନ୍ତି ଦେଇଛନ୍ତି
ସଞ୍ଜୟ ସାକ୍ସେନା ସେଥିରେ କ'ଣ ଲେଖିଛନ୍ତି ଏବଂ ଏ ଚିଠିରେ ସେମାନେ କ'ଣ ଉଲ୍ଲେଖ କରିଛନ୍ତି, ଏକଥା ଯେ କେହି ପଢ଼ିଲେ ଜାଣିପାରିବ। ବଡ଼ଚଣାବାସୀ ଏତେ ବୋକା ନୁହନ୍ତି। ମୁଁ ନିବେଦନ କରିବି, ପ୍ରହସନ ଛାଡ଼ି ସହଯୋଗ କରନ୍ତୁ। ବିକାଶର ଧାରାକୁ ନରେନ୍ଦ୍ର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରରେ ଯେଉଁ ଢଙ୍ଗରେ ତ୍ୱରାନ୍ୱିତ କରାଯାଇପାରୁଛି, ମୁଁ ଭାବୁଛି ଅତୀତରେ କେଉଁ ସରକାରରେ ହୋଇପାରୁନଥିଲା। ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଓଡ଼ିଶାରେ ଅନେକ ଅସମ୍ଭବ କାମ ସମ୍ଭବ ହୋଇପାରିଛି। ମୁଁ ନିବେଦନ କରିବି, ଆସନ୍ତୁ ସହଯୋଗର ହାତ ବଢ଼ାନ୍ତୁ। ଯାହା ସର୍ବୋତ୍କୃଷ୍ଟ ରାଜନୀତି ଛାଡ଼ି, ରାଜନୀତି ଛାଡ଼ି ସହଯୋଗର ହାତ ବଢ଼ାନ୍ତୁ। ଯାହା ସର୍ବୋତ୍କୃଷ୍ଟ ହୋଇପାରିବ ନିଶ୍ଚିତ ଭାବରେ ଆମେ ତାକୁ କରିପାରିବା। ହାତକୁ ହାତ ବଢ଼ାଇ ବଡ଼ଚଣାବାସୀଙ୍କର ବିକାଶରେ ଆଉ ଦୁଇପାଦ ଆଗକୁ ଯିବା, ଏ ନିବେଦନ ଆମର ରହିବ। ତେଣୁ ମୁଁ ବିଧାନସଭା ନିର୍ବାଚନରେ ଆପଣଙ୍କର ଲୋକମାନଙ୍କ ପାଖରେ ଯେଉଁ ଭାବମୂର୍ତ୍ତି ନଷ୍ଟ ହୋଇଛି, କେବଳ ଭାବମୂର୍ତ୍ତି ସଜାଡ଼ିବା ପାଇଁ ରାଜନୀତି ନକରି ବିକାଶ ପାଇଁ ସହଯୋଗ କରନ୍ତୁ।